ତୁ ଯେମିତି ମଧୁଆ ମୁଁ ସେମିତି ମଧୁଆ ଆ ବୋତଲ ଆଣିକି ମିଶିକି ପିଇବା। ଗା ଦୀପୁ ଗା ତୁ ଟିକେ ଅଛି ଗୀତ ଗା ଦୀପୁ ଗା। ମୁଁ ଆଣିବି ବୋତଲ ତୁ ଆଣିବୁ ଚାଖଣା ଏ ମଦକୁ ସୁନ୍ଦର ଥିଲେ ତ ଚାଖଣା। ତୁ କହିଲୁ ଆରେ ମୁଁ କହିଲି ନା ତୋ ହାତରେ ମୋ ନା ମୋ ହାତରେ ତ ନା। ମୋ ହାତରେ ବୋତଲ ତୋ ହାତରେ ଚାଖେଣା। ଚାଖେଣାକୁ ଛାଡ଼ି ବୋତଲ କେବେ ରହିପାରେ ନା।